କାମଧେନୁ, ସ୍ୱପ୍ନ ପୂରଣ କରୁଥିବା ସ୍ୱର୍ଗୀୟ ଗାଈ। ଏକ ଦିବ୍ୟ କୃପା, ବ୍ରହ୍ମାଣ୍ଡୀୟ ସମୃଦ୍ଧି ଓ ଅମର ଶ୍ରଦ୍ଧାର କାହାଣୀ। ବ୍ରହ୍ମାଣ୍ଡର ହୃଦୟରେ, ମାନବ ଜଗତର ସୀମାରେ ନୁହେଁ, ଯେଉଁଠାରେ ଦିବ୍ୟ ନଦୀଗୁଡ଼ିକ ମୋତିର ମାଳା ପରି ବହୁଥିଲେ ଏବଂ ତାରାମାନେ ସୃଷ୍ଟିର ପୁରାତନ ଗୁପ୍ତ ଗାଥା କାନାଫୁସା କରୁଥିଲେ, ସେଠାରେ ଜନ୍ମ ନେଲେ ଏକ ଅସାଧାରଣ ଗାଈ। ସେ ସାଧାରଣ ଜୀବ ନୁହେଁ, ସେ ଦିବ୍ୟ ଉତ୍ପତ୍ତି ଥିଲେ, ସମୁଦ୍ର ମନ୍ଥନରୁ ଜନ୍ମ ନେଇଥିବା, ସୂର୍ଯ୍ୟ ଯେମିତି ଦୀପ୍ତିମାନ, ମାର ମମତାପୂର୍ଣ୍ଣ ଅନୁଭୂତି ଭରିଥିବା ଏବଂ ସାର୍ବଭୌମ ଦାନଶୀଳତାର ପ୍ରତୀକ ଥିଲେ। ସେ ଥିଲେ କାମଧେନୁ, ସମୃଦ୍ଧିର ଗାଈ, ଇଚ୍ଛାପୂରଣୀ ଏବଂ ଶୁଦ୍ଧତା, ଦୟା ଓ ଦିବ୍ୟ କୃପାର ଜୀବନ୍ତ ମୂର୍ତ୍ତି। ଏହା କାମଧେନୁଙ୍କ କଥା, ଅଟୁଟ କାହାଣୀ, ପୁରାଣର ମୂଳରୁ ଭୂତ, ଭାରତର ପବିତ୍ର ପାହାଡ଼ର ବାତାସରେ ଶୁଣାଯାଉଥିବା ଓ ଋଷି, କବି ଓ ଧ୍ୟାନୀ ମନୀଷୀମାନଙ୍କ ମନରେ ବଞ୍ଚିଥିବା ଏକ ଦିବ୍ୟ ସଂସ୍ମୃତି। ଏହି ଦିବ୍ୟ କାହାଣୀ ଆରମ୍ଭ ହୁଏ ସମୁଦ୍ର ମନ୍ଥନ ଦ୍ୱାରା, ଯେଉଁଠାରେ ଦେବତା ଓ ଦାନବ ଏକସାଥୀ ହୋଇ ମହାସାଗର ମନ୍ଥନ କରି ଅମୃତ, ଅମରତ୍ୱର ନେକ୍ଟର ପାଇବାକୁ ଚେଷ୍ଟା କରୁଥିଲେ। ମନ୍ଦାର ପର୍ବତ ଗୋଟିଏ ମନ୍ଥନ ଦଣ୍ଡ ଯେପରି ଦେଇ ବଢ଼ିଥିଲା ଏବଂ ମହାନ ସର୍ପ ବାସୁକି ଚକ୍ରକାର ରୂପେ ଉପଯୋଗ ହେଉଥିଲେ। ସମୁଦ୍ର ଫେଣି ଓ ବୁଲିବା ଆରମ୍ଭ କଲା। ସେଠାରୁ ଦିବ୍ୟ ଧନ ଉଦ୍ଭବ ହେଲା, ଲକ୍ଷ୍ମୀ ଦେବୀ, ଐରାବତ ହାତୀ, କୌସ୍ତୁଭମଣି ଏବଂ ପ୍ରାୟ ତାଳେ ଫେଣ ମଧ୍ୟରୁ ବାହାରିଲେ କାମଧେନୁ। ସେ ଭୂତ ଦୀପ୍ତିମାନ ଦେଖାଯାଉଥିଲେ, ଚନ୍ଦ୍ରପ୍ରଭା ପରି ଧଳା ଶରୀର, ଆଖି ଭିତରେ ପୁରାତନ ଜ୍ଞାନର ଦୀପ୍ତି ଓ ଶ୍ୱାସ ଭିତରେ ଗୋଲାପ ଓ କମଳ ଫୁଲର ସୁଗନ୍ଧ ମିଶିଥିଲା। ତାଙ୍କ ଚାଚିରୁ ଝରୁଥିଲା ଅମୃତ ଦୁଧ, ଯାହା ଦେବତା ଓ ମାନବ ଉଭୟଙ୍କୁ ଉଜ୍ଜୀବିତ କରିପାରିଥିଲା। ଦେବତାମାନେ ଆନନ୍ଦରେ ପୂର୍ଣ୍ଣ ହେଲେ, କାରଣ କାମଧେନୁ କେବଳ ଧନ ନୁହେଁ, ସେ ଥିଲେ ଶକ୍ତି, ଉତ୍ପାଦନ କରିବା, ପୋଷଣ କରିବା ଓ ଇଚ୍ଛା ପୂରଣ କରିବାର ଦିବ୍ୟ ଶକ୍ତି। କାମଧେନୁ କେବଳ ଗାଈ ନୁହେଁ, ସେ ଏକ ଦିବ୍ୟ ଅସ୍ତିତ୍ୱ, ଯାହା ନିଜ ଶରୀରରେ ସମସ୍ତ ପବିତ୍ର ନଦୀ, ଔଷଧି ଓ ଦେବତାଙ୍କୁ ସଂଯୁକ୍ତ କରିଥିଲେ। ସେ ନିଜେ ହିଁ ବେଦମାନ୍ୟର ଜୀବନ୍ତ ରୂପ। ତାଙ୍କ ଶୁଙ୍ଗରୁ ଉଜ୍ଜ୍ୱଳ ହୁଏ ସୂର୍ଯ୍ୟ ଓ ଚନ୍ଦ୍ର, ତାଙ୍କ ଆଖିରୁ ବହୁଥିଲେ ଗଙ୍ଗା ଓ ଯମୁନା ନଦୀ ଏବଂ ତାଙ୍କ ପୁଚ୍ଛରେ ରହିଥିଲା ସରସ୍ୱତୀ ଦେବୀଙ୍କ ଦିବ୍ୟ ସାରତା। ତାଙ୍କର ଦୁଧ କେବଳ ପୋଷଣ କରୁଥିବା ଦୁଧ ନୁହେଁ, ସେ ଥିଲା ଅମୃତ, ଯାହା ଶରୀର ଓ ଆତ୍ମାକୁ ସମ୍ଭାଳିଥିଲା। ତାଙ୍କ ଦେହରୁ ବହୁଥିଲା ସମୃଦ୍ଧି, ସୁନା, ଧାନ, ଫଳ, ବର୍ଷା ଓ ଆଧ୍ୟାତ୍ମିକ ଜ୍ଞାନ। କାମଧେନୁ ଥିଲେ ଯେକୌଣସି ଇଚ୍ଛା ପୂରଣ କରିପାରୁଥିବା ଶକ୍ତି, ଆକାଶରୁ ବର୍ଷା ବର୍ଷିବା, ଧନ ଉପଜିବା, ରୋଗୀଙ୍କୁ ସୁସ୍ଥ କରିବା ଏବଂ ସାମ୍ରାଜ୍ୟଗୁଡ଼ିକୁ ସମୃଦ୍ଧି ଦେବା ସମର୍ଥ ସେ ଥିଲେ। ସେ ହେଲେ ଧର୍ମର ପ୍ରତୀକ, ଅପେକ୍ଷା ବିନା ଦାନ କରିବା, ନିଷ୍କାମ ସେବା ମାଧ୍ୟମରେ ଜୀବନ ଧାରଣ କରିବା ଓ ସମସ୍ତଙ୍କୁ ନିଜ ମା ଭାବେ ପୋଷଣ କରିବାର ଉଦାହରଣ। ଦିବ୍ୟ ଉତ୍ପତ୍ତି ପରେ କାମଧେନୁ ଗଲେ ମହାନ ଋଷି ବଶିଷ୍ଠଙ୍କ ସେବାରେ। ସେ ଥିଲେ ଜ୍ଞାନୀ, ଧର୍ମନିଷ୍ଠ ଓ ଅଟୁଟ ନୀତିର ଅନୁସରୀ। ଏହି ଋଷିଙ୍କ ଅରଣ୍ୟାଶ୍ରମରେ କାମଧେନୁ ଶାନ୍ତ ଓ ମୂଲ୍ୟବାନ ଜୀବନ ବ୍ୟତୀତ କରୁଥିଲେ, ତାଙ୍କୁ ଓ ତାଙ୍କ ଶିଷ୍ୟମାନଙ୍କୁ ଦୁଧ ଓ ଯଜ୍ଞ ପାଇଁ ଆବଶ୍ୟକ ସାମଗ୍ରୀ ପ୍ରଦାନ କରୁଥିଲେ। କିନ୍ତୁ ସେ କେବଳ ଶାରୀରିକ ପୋଷଣ ନୁହେଁ, ସେ ଯଜ୍ଞ ଓ ଦିନଚର୍ଯ୍ୟା ପାଇଁ ଆବଶ୍ୟକ ସମସ୍ତ ଦେବୀୟ ସାମଗ୍ରୀ ପ୍ରଦାନ କରିପାରୁଥିଲେ, ମାଳା, ଘିଅ, ହବି ଓ ଧାନ ସହିତ। ବଶିଷ୍ଠ ଋଷି ତାଙ୍କୁ ଅତ୍ୟନ୍ତ ଶ୍ରଦ୍ଧା ଓ ସମ୍ମାନ ସହିତ ରଖିଥିଲେ ଓ କାମଧେନୁ ମଧ୍ୟ ଅତ୍ୟନ୍ତ ପ୍ରେମମୟ, ବିଶ୍ୱାସଯୋଗ୍ୟ ଓ ଦୟାଳୁ ଥିଲେ। କିନ୍ତୁ ଏହି ଶାନ୍ତି ଦୀର୍ଘ ସମୟ ରହିଲା ନାହିଁ, ଯେତେବେଳେ ରାଜାଙ୍କ ହୃଦୟରେ ଈର୍ଷ୍ୟା ଜନ୍ମ ନେଲା। ଗୋଟିଏ ଦିନ ସଶକ୍ତ ଓ ଆକାଂକ୍ଷାପୂର୍ଣ୍ଣ ରାଜା ବିଶ୍ୱାମିତ୍ର ମହର୍ଷି ବଶିଷ୍ଠଙ୍କ ଆଶ୍ରମକୁ ଆଗମନ କଲେ। ଋଷିଙ୍କ ସରଳ ଜୀବନ ତାଙ୍କୁ ଆଶ୍ଚର୍ଯ୍ୟରେ ପକାଇଲା, କିନ୍ତୁ ସେଠାରେ ଥିବା ସମୃଦ୍ଧି ତାଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲା, ମଧୁର ଖାଦ୍ୟ, ସୁନା ଗହଣା, ଦିବ୍ୟ ସଙ୍ଗୀତ ଓ ସ୍ୱର୍ଗୀୟ ସୌନ୍ଦର୍ଯ୍ୟ। ସେ ଜାଣିଲେ, ଏସବୁ ହେଉଛି କାମଧେନୁ ଦ୍ୱାରା। ବିଶ୍ୱାମିତ୍ର ଲୋଭରେ ପୂର୍ଣ୍ଣ ହେଲେ। "ଏହି ଗାଈ," ସେ କହିଲେ, "ମୋର ହେବା ଉଚିତ। ମୁଁ ଏକ ରାଜା। ସେ ମୋର ରାଜମହଲରେ ବହୁତ କାମରେ ଆସିବେ।" ବଶିଷ୍ଠ ଋଷି ନମ୍ରତା ଓ ଦୃଢ଼ତା ସହିତ ପ୍ରତିଉତ୍ତର ଦେଲେ, "କାମଧେନୁ ମୋର ନୁହେଁ। ସେ ଦିବ୍ୟ। ସେ ନିଜ ଇଚ୍ଛାରେ ଯେଉଁଠାରେ ରହିବାକୁ ଚାହାନ୍ତି, ସେଠି ରହନ୍ତି। ସେ ଏଠି ରହିବାକୁ ନିଜେ ବାଛିଛନ୍ତି।" କିନ୍ତୁ ବିଶ୍ୱାମିତ୍ର ଶକ୍ତି ମଧ୍ୟରେ ଅନ୍ଧ ହୋଇ ତାଙ୍କୁ ବଳପୂର୍ବକ ନେବାକୁ ଚେଷ୍ଟା କଲେ। ସେ ତାଙ୍କ ଶକ୍ତିଶାଳୀ ସେନାକୁ ଡାକିଲେ ଓ କାମଧେନୁକୁ ନେବାକୁ ଆଦେଶ ଦେଲେ। କାମଧେନୁ ମୃଦୁ ହେବା ସତ୍ତ୍ୱେ ନିରାପରାଧ ଥିଲେ। ସେ ନିଜ ଶରୀରରୁ ଏକ ଦିବ୍ୟ ସେନା ସୃଷ୍ଟି କଲେ, ଅଗ୍ନିଶିଖା ଓ ଆଲୋକରୁ ଗଠିତ ଯୋଦ୍ଧାମାନେ, ଯେଉଁମାନେ ରାଜାଙ୍କ ସେନା ସହିତ ଯୁଦ୍ଧ କରି ତାଙ୍କୁ ହରାଇଦେଲେ। ଅପମାନିତ ହୋଇ ବିଶ୍ୱାମିତ୍ର ଚାଲିଗଲେ, କିନ୍ତୁ ତାଙ୍କ ହୃଦୟରେ ଜାଳିଥିଲା କ୍ଷୁବ୍ଧ ରାଗ। ଯଦିଓ ହାରିଗଲେ, ବିଶ୍ୱାମିତ୍ରଙ୍କର କାମଧେନୁ ସହିତ ମୁହାଁମୁହିଁ ଦେଖା ତାଙ୍କୁ ମାନସିକ ଭାବେ ପରିବର୍ତ୍ତିତ କଲା। ସେ ବୁଝିପାରିଲେ, ଭୌତିକ ଶକ୍ତି କେବେ ଧାର୍ମିକ ଶକ୍ତି ସହିତ ମିଳିପାରିବ ନାହିଁ। ସେ ତାଙ୍କ ରାଜ୍ୟ ବିସର୍ଜନ କଲେ ଓ ଅରଣ୍ୟକୁ ଗଲେ ଧ୍ୟାନ କରିବାକୁ। ଶେଷରେ ସେ ହେଲେ ଏକ ବ୍ରହ୍ମର୍ଷି, ଏମିତି ଏକ ମହାନ ଋଷି, ଯେଉଁଠି ପ୍ରଜ୍ଞାରେ ବଶିଷ୍ଠ ସମାନ ହୋଇଗଲେ। କାମଧେନୁ ନିଜ ଦିବ୍ୟ ଭାବରେ ଏକ ଗର୍ବିତ ରାଜାକୁ ଏକ ଜ୍ଞାନୀ ଋଷିରେ ପରିବର୍ତ୍ତିତ କରିବାର ପ୍ରେରକ ହେଲେ। ସେ କେବଳ ଧନ ଦେଇନଥିଲେ, ସେ ଆତ୍ମାମାନଙ୍କୁ ଧର୍ମର ପଥରେ ଚାଲିବା ପାଇଁ ପ୍ରେରିତ କରୁଥିଲେ। କାମଧେନୁ କେବଳ ସମୃଦ୍ଧିର ଚିହ୍ନ ନୁହେଁ, ସେ ଥିଲେ ଧର୍ମର ଜୀବନ୍ତ ପ୍ରତୀକ। ସେ ମନ୍ଦିରରେ, ଶାସ୍ତ୍ରରେ ଓ ଭକ୍ତଙ୍କ ହୃଦୟରେ ଏକ ପବିତ୍ର ମାତୃତ୍ୱର ରୂପେ ବଞ୍ଚିଥିଲେ। ପ୍ରତ୍ୟେକ ଯଜ୍ଞର ଧାନକଣିରେ, ଘିଅପୂର୍ଣ୍ଣ ହବିକୁ ଅଗ୍ନିକୁ ଅର୍ପଣ କରିବା ସମୟରେ ଓ ଦୈନିକ ପୂଜାର ଦୁଧ ଓ ପଞ୍ଚାମୃତ ମଧ୍ୟରେ କାମଧେନୁଙ୍କ ଆଶୀର୍ବାଦ ବିଦ୍ୟମାନ ଥାଏ। ସେ ହେଲେ ଗୌମାତା, ଏକ ଆଦର୍ଶ ମା, ଯିଏ ନିଜ ଶରୀର ମାଧ୍ୟମରେ ଜଗତକୁ ପୋଷଣ କରିଥାନ୍ତି। ଭାରତର ଗ୍ରାମ ଓ ସହରରେ ଏପର୍ଯ୍ୟନ୍ତ ମଧ୍ୟ ଗାଈକୁ ମାଳା ପିନ୍ଧାଇ ଭକ୍ତି ସହିତ ଖାଇବା ଦିଆଯାଏ। ପାବନ ତିଥିମାନେ ଗୋପାଷ୍ଟମୀ ଓ ଗୋବର୍ଦ୍ଧନ ପୂଜା ଦିନରେ ଗାଈ ଉପରେ ବିଶେଷ ପୂଜା କରାଯାଏ। ଏହା ସମସ୍ତେ କାମଧେନୁଙ୍କ ଶ୍ରଦ୍ଧା ଓ ଶକ୍ତି ପ୍ରତି ସମ୍ମାନ ପ୍ରଦାନ କରିବା ରୂପ। କାମଧେନୁଙ୍କ ନିବାସ ଅଛି ଗୋଲୋକରେ, ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟ ଲୋକରେ, ଯେଉଁଠାରେ ସୁବର୍ଣ୍ଣ ନଖ ଓ ମୁଳାୟମ ପୁଚ୍ଛ ଥିବା ଅନେକ ଗାଈ ଘୁରୁଥିବା ଦେବୀୟ ଚରାଗାହ ଅଛି। ସେଠି ସେ ଗୋପୀମାନେ ଓ ଗୋପାଳ କୃଷ୍ଣ ସହିତ ନିତ୍ୟ ଆନନ୍ଦ ଓ ପ୍ରେମ ମଧ୍ୟରେ ବସବାସ କରୁଛନ୍ତି। କୃଷ୍ଣଙ୍କ ଶିଶୁବେଳର କାହାଣୀମାନେ ମଧ୍ୟ କାମଧେନୁଙ୍କ ପ୍ରଭାବରେ ଦେଖାଯାଏ। ଗାଈ ତାଙ୍କ ଦୈନିକ ଜୀବନର ଅଂଶ ହେଉଥିଲେ, ଜଣେ ସଙ୍ଗୀ, ନିଃଶବ୍ଦ ଭକ୍ତ ଓ ଦିବ୍ୟ ଆତ୍ମା ଭାବେ। ଗୋଲୋକଧାମ ହେଉଛି ଏକ ଏମିତି ଲୋକ, ଯେଉଁଠି କାମଧେନୁ ଏବଂ ତାଙ୍କ ପରିବାର ଦେବତା ଓ ଆତ୍ମାମାନଙ୍କୁ ଅନୁପ୍ରେରଣା ଓ ଆଶୀର୍ବାଦ ପ୍ରଦାନ କରନ୍ତି। କାମଧେନୁ କେବଳ ଧର୍ମ ଓ ଦିବ୍ୟତାର ପ୍ରତୀକ ନୁହେଁ, ସେ ଅଛନ୍ତି କୃଷି, ସଂସ୍କୃତି ଓ ଶିଳ୍ପର ମୂଳ ଶକ୍ତି ମଧ୍ୟ। ଭାରତର ପୁରାତନ କୃଷି ବ୍ୟବସ୍ଥାରେ ଗାଈ ଓ କୃଷକଙ୍କର ସମ୍ପର୍କ ଜୀବନ ଦେଖାଯାଉଥିଲା। ଗାଈ ଦେଉଥିଲେ ଗୋବର, ଗୋମୂତ୍ର, ଦୁଧ, ମଝିଆ ଓ ବିଜୟ ଦୂତ। ଏସବୁ ବସ୍ତୁ କୃଷିକାର୍ଯ୍ୟ ଓ ଦୈନିକ ଜୀବନର ଅଭିନ୍ନ ଅଂଶ ଥିଲେ। କାମଧେନୁଙ୍କ ପ୍ରତିମାକୁ ବେଶୀ କେତେ ଅଞ୍ଚଳରେ ଶିଳ୍ପରେ ଦେଖାଯାଏ। ସେଠି ତାଙ୍କ ଶରୀରରେ ବେଦ, ଦେବତା, ନଦୀ ଓ ଗଛପାଲା ଉପସ୍ଥିତ ରହନ୍ତି। ସେ ଥିଲେ ସୃଷ୍ଟି ଓ ସଂରକ୍ଷଣର ଜୀବନ୍ତ ପ୍ରତୀକ, ଯେଉଁଠାରେ ଶିଳ୍ପ, କୃଷି ଓ ସଂସ୍କୃତି ଏକତାରେ ମିଶି ଦେଖାଯାଏ। କାମଧେନୁର ଗାଥା କେବଳ ଯାଦୁଇ କାହାଣୀ ନୁହେଁ। ଏହି କାହାଣୀ ମଧ୍ୟରେ ଅଛି ଗଭୀର ଆଧ୍ୟାତ୍ମିକ ଅର୍ଥ। ସେ ଆମକୁ ଶିଖାନ୍ତି, ସତ କାର୍ଯ୍ୟ, ନିଷ୍କାମ ସେବା ଓ ଧର୍ମପଥ ହିଁ ନିଜ ଆତ୍ମାକୁ ଉନ୍ନତି ଦିଏ। ସେ ଜଣାଇଥାନ୍ତି ଯେ ଧନ ଓ ସାମ୍ରାଜ୍ୟ ଆସିଯିବେ ଓ ଯିବେ, କିନ୍ତୁ ଯିଏ ଧର୍ମରେ ଅଟୁଟ, ସେ ଆତ୍ମସନ୍ତୁଷ୍ଟ ଓ ନିଜ ପଥରେ ଅବିଚଳ ରହେ। କାମଧେନୁ ସାର୍ବଜନୀନ ଭାବେ ଏହି ସୂତ୍ର ଶିଖାନ୍ତି। ଦେବତା ହେଉ କି ରାଜା, ଋଷି ହେଉ କି ମାନବ, ସମସ୍ତଙ୍କ ପାଇଁ ଶ୍ରେଷ୍ଠତାର ମାନଦଣ୍ଡ ହେଉଛି ନୀତି, କୃପା ଓ ଶୁଦ୍ଧ ଆଚରଣ। ତାଙ୍କ ଉପସ୍ଥିତି ସେଇଠି ଅଛି, ଯେଉଁଠାରେ ହୃଦୟ ପବିତ୍ର ଓ ମନ ନିଷ୍କଳଙ୍କ ଅଛି। କାମଧେନୁ ଏକ ଗାଈ ହୋଇଥିଲେ ମଧ୍ୟ ପ୍ରକୃତରେ ସେ ଏକ ଅଦୃଶ୍ୟ ଶକ୍ତି, ଏକ ମୂଳ ମା, ଯିଏ ସୃଷ୍ଟିକୁ ପୋଷଣ କରନ୍ତି, ଜଗତକୁ ଦୟା ଓ ଧର୍ମରେ ଆବୃତ କରନ୍ତି। ତାଙ୍କ କାହାଣୀ କେବଳ ପୁରାଣ ଓ ଗାଥା ମଧ୍ୟରେ ନୁହେଁ, ସେ ଆଜି ମଧ୍ୟ ଗୋମାତା ଭାବେ ହଜାର ହଜାର ଭକ୍ତଙ୍କ ହୃଦୟରେ ବଞ୍ଚି ଅଛନ୍ତି। ଯେଉଁଠି ସତ୍ୟ ରହିଛି, ଯେଉଁଠି ଶୁଦ୍ଧ ଭାବ ଓ ଭକ୍ତି ଅଛି, ଯେଉଁଠି ମାତୃତ୍ୱ ଓ କୃପାର ଚିହ୍ନ ଅଛି, ସେଠି କାମଧେନୁ ଅବସ୍ଥିତ। ସେ ଆମକୁ ଶିଖାଇଥାନ୍ତି, ଜୀବନର ସର୍ବଶ୍ରେଷ୍ଠ ଦାନ ହେଉଛି ନିଷ୍କାମ ସେବା, ଜୀବନର ସର୍ବଶ୍ରେଷ୍ଠ ଧନ ହେଉଛି କୃପା ଓ ଜୀବନର ସର୍ବଶ୍ରେଷ୍ଠ ଶକ୍ତି ହେଉଛି ଧର୍ମ। ତେଣୁ ଯେତେବେଳେ ଆମେ ଗାଈ ପାଖରେ ମାଳା ଧରିବା, ତାଙ୍କୁ ଚୁମିବା, ଚାରା ଦେବା ଅଥବା ଦିନେକ ଦୁଧ ଦେଖିବା, ସେତେବେଳେ ମନେ ପକାନ୍ତୁ, ଏହି ଅଟୁଟ ମୂର୍ତ୍ତି ଭିତରେ ବଞ୍ଚି ଅଛି ଏକ ଦେବୀ କାମଧେନୁ, ଯିଏ ଆଜି ବି ମନ ଅନୁରୋଧ ପୂରଣ କରନ୍ତି। ଏହି ହେଉଛି କାମଧେନୁ, ଇଚ୍ଛା ପୂରଣ କରୁଥିବା ଗାଈ, ଅଙ୍କ ଦିବ୍ୟ, ମାନବତାପୂର୍ଣ୍ଣ ଓ ଆଧ୍ୟାତ୍ମିକ କାହାଣୀ। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।